ଚାଲି ଚାଲି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଦିଗପହଣ୍ଡିର କଂଗ୍ରେସ ପ୍ରାର୍ଥୀ ସାକା ସୁଜି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନରେ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ପ୍ରଚାର ମଇଦାନ ଜୋରରେ ଧରୁଛି। କୁକୁଡ଼ାଖଣ୍ଡି ବ୍ଲକ ବିଭିନ୍ନ ପଞ୍ଚାୟତରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସାକା ସୁଜିତଙ୍କ ନେତୃତ୍ୱରେ ଆୟୋଜିତ ଏହି ଘରକୁ ଘର ଭୋଟ ଭିକ୍ଷା ଅଭିଯାନ ହୋଇଯାଇଛି। ପଞ୍ଚାୟତର ଶତାଧିକ ଯୁବବର୍ଗମାନଙ୍କୁ ନେଇ ପଞ୍ଚାୟତ ତଥା ସମଗ୍ର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା ପାଇଁ ଆପଣଙ୍କ ପରିଚିତ କଂଗ୍ରେସ ବିଧାୟକ ପ୍ରାର୍ଥୀ ସାକା ସୁଜିତଙ୍କୁ ଗୋଟିଏ ଥର ହାତ ଚିହ୍ନରେ ବଟନ ଦବାଇ ଭୋଟ ଦେବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଉକ୍ତ କାର୍ଯ୍ୟକ୍ରମ ସମସ୍ତ କଂଗ୍ରେସ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଘାଟିକାଳୁଆ ମନ୍ଦିର, କଙ୍କିଆ, ଟାମଣା, ପୁରୁଣାପାଟଣା, ଜୁଗୁଡ଼ି, ଚନ୍ଦନପୁର, ବାଘଲଟି, କୁମାରପୁର, ସିହାଳ, ସିଙ୍ଗାବାଡ଼ି, ବି ମନୋହରା, ଜି ମନୋହରା, ବଡ଼କୁସୁମୀ, ସାନକୁସୁମୀ ଓ ଇତ୍ୟାଦି ଗ୍ରାମରେ ପରିକ୍ରମା କରିଥିଲେ ଏବଂ ଶହ ଶହ କଂଗ୍ରେସ ପ୍ରେମୀ ତାଙ୍କ ସହ ଯୋଗ ଦେଇଥିଲେ ଏବଂ ପ୍ରତ୍ୟେକ ଗ୍ରାମରେ ସାକା ସୁଜିତଙ୍କୁ ପୁଷ୍ପମାଳ ଦେଇ ସ୍ୱାଗତ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ସାକା ସୁଜିତ ଚାଲି ଚାଲି ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ ଓ ପ୍ରଚାର ମଇଦାନ ଜୋରଦାର ହୋଇଥିବା ଦେଖିବାକୁ ମିଳିଥିଲା। ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।